ଦିନ କେ ଦିନ ବଢୁଛେ ତାତି ମୁଣପଠା ଖରାତି ହଇରାଣ ହେଉଛନ୍ ଲୋକମାନେ। କିଛି ଦିନ ହେବା ପଶ୍ଚିମ ଓଡ଼ିଶାର ପ୍ରାୟ ଜିଲ୍ଲାନେ 40 ଡିଗ୍ରୀ ନୁ ଅଧିକା ତାପମାତ୍ରା ରହୁଛେ। ଝହକରା ସାଙ୍ଗେ ଗୁଲଗୁଲି ଲାଗିର ବି ଦିନର 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଇ ପଡ଼ୁଛେ। ପ୍ରାୟ ଦୋକାନ ବଜାର ବନ୍ଦ ରହୁଥିବାର ବେଲ୍କେ ରାସ୍ତାଘାଟ ବି ଶୂନଶାନ ଲାଗୁଛେ। ଜରୁରୀ କାମ ପଡ଼ିଲେ ଲୋକମାନେ ମୁହେ ଚଷମା ହାତେ ଛତା ଆର୍ ମୁଣେ ଗାମଛା ପକେଇ କରି ବାହାରକେ ଆସୁଛନ୍। ସିଆଡ଼େ ଏତେ ଖରାପ ପରେ ବି ବହୁତଟେ ଛକେ ପାନୀୟ ଜଳର ସୁବିଧା ନାଇଁ କରାଯାଇଥିବାର ଅଭିଯୋଗ କରିଛନ୍ ସହରବାସୀ। ଖରା କେନ୍ତା ଲାଗୁଛି, କେତେ ବଢ଼ିଛି ଖରା, ଆମେ ତ ସହି ନାଇଁ ପାର୍ବା। ପାଣି କେନ୍ ବରଫ କେନ୍ କୁସେର ପନା ଗଛ ତଲ କେ ଆମକେ ଆଶା ଲାଗୁଛେ। ଲାଇନ ଗେଲ ଗରମ ଥି ଆମେ ଘରେ ରହି ନାଇଁ ପାର୍ବା। ଗୁଲଗୁଲେଇ ଲାଗୁଛେ, କପଡ଼ା ଲତା ପିନ୍ଧିଥିଲେ ଫିକି ଫୁକା ଦିଆ ବି ତାର ଲାଗୁଛେ, ଆଜ୍ଞା ବଝା ଜଖା ବି ତାର ଲାଗୁଛେ। ପ୍ରଚଣ୍ଡ ଖରା ହେଉଛି, ଏଇନ ଗଛ ଖୁଟ ବି କିଛି ନାହିଁ ବସ୍ ଷ୍ଟେସନରେ, ଘରୋଇ ବସ୍ ଷ୍ଟେସନରେ ଘରୋଇ ମାଲିକମାନଙ୍କର ସଙ୍ଗ ତରଫରୁ ଏଇନ ଜଳଛତ୍ରରେ ଖାଲି ଅଛେ, ଆର୍ ଅଲଗା କିଛି ସୁବିଧା ନାଇଁ ହେଇପାର୍ବାର, ପେସେଣ୍ଟ ମାନେ ବହୁତ ହଇରାଣ ହେଇଯାଉଛନ୍। ଏବେ ଟିକେ ଦେଖୁନି ଦୃଶ୍ୟକେ, ବରଗଡ଼ ସହରର ଭିନ୍ ଭିନ୍ ଛକେ ଲୋକମାନେ ଥଣ୍ଡା ଲସି ସର୍ବତ ତରଭୁଜ ପାଗିରି ଥଣ୍ଡା ସାମାନ ପିଉଛନ୍, ଆର୍ କିଏ କିଏ ଖରାନୁ ଟିକେ ଆରାମ ଲାଗିରି ଛାଇ ତଲେ ଆଶ୍ରୟ ନେଉଛନ୍। ରିକ୍ସା ଚାଳକ ଦିନ ମଜୁରିଆ ଯାତ୍ରୀମାନେ ପିଇବା ପାଣିର ବ୍ୟବସ୍ଥା ଲାଗିରି ଦାବି କରୁଥିବାର ବେଲ୍କି ସହରର ବହୁତଟେ ଜାଗାନେ ପାନୀୟ ଜଳର ସୁବିଧା କରାଯାଇଛି, ଆର୍ ଅଂଶୁଘାତ ଲାଗିରି ଲୋକେ ସଚେତନ ବି କରାଯାଉଥିବାର କହିଛନ୍ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ଗ୍ରୀଷ୍ମ ପ୍ରବାହକୁ ଦେଖିକରି ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଭିଡ଼ ଜାଗାମାନଙ୍କରେ ପାଣି ଛତ୍ର ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସୁଦ୍ଧା 16 ଜାଗାରେ ପାଣି ଛତ୍ର ଲାଗିଯାଇଛି, ଏବଂ ଆଗାମୀ ଦିନରେ ଯେଉଁ ଏରିଆରେ ପାଣି କଷ୍ଟ ଅଛି, ଯେଉଁ ୱାର୍ଡ଼ମାନଙ୍କରେ ପାଣି କଷ୍ଟ ରହିଛି, ସେ ଏରିଆମାନଙ୍କୁ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଦେବାର ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ସିଆଡ଼େ ସୁବର୍ଣ୍ଣପୁର ସହର ବି ତାତିନେ 1 ଜାଗାତି ଅଛେ, ପାରସ 44.2 ଡିଗ୍ରୀ ଛୁଇଁଲାନ। ଗଲାକାଲି ସୋନପୁର ଦେଶର ସବକନୁ ଉତ୍ତପ୍ତ ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଡ଼ୁ ସୂଚନା ଦିଆଯାଇଥିଲା। ଖରା ସାଙ୍ଗେ ପାନୀୟ ଜଳ ସମସ୍ୟା ଆର୍ ନାଇଁ କହିକି ବିଦ୍ୟୁତ୍ କାଟ ଲୋକଙ୍କର ଦୁଃଖକେ ଦ୍ୱିଗୁଣା କରୁଛେ। ମନୁଷ୍ୟ ସଙ୍ଗେ ଜୀବଜନ୍ତୁ ବି ତ୍ରାହି ତ୍ରାହି ଡାକ ଦେଲେନ। ସହରର ଦୁଇଆଡ଼େ ଚିରସ୍ରୋତା ମହାନଦୀ ଆର୍ ତେଲ ନଦୀ ଅଛେ, ହେଲେ ବି ତାପମାତ୍ରା ଦିନକେ ଦିନ ବଢ଼ବାକେ ଲାଗିଛେ। ସିଆଡ଼େ ଜଙ୍ଗଲରେ ନିଆଁ ଲାଗବାର ଲାଗିରି ତାପମାତ୍ରା ବଢ଼ୁଥାଇ ପାରେ ବୋଲି କହିବାର ସାଙ୍ଗେ ଏଟାର ପ୍ରତିକାର ଲାଗିରି ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାର ଚିନ୍ତା କରବାର ଦରକାର ବୋଲି କହିଛନ୍ ପରିବେଶବିତ୍। ସୋନପୁର ଜିଲ୍ଲାରେ ବର୍ତ୍ତମାନ ପ୍ରଚୁର ଖରା, 42 ଡିଗ୍ରୀ ଉପରେ ବର୍ତ୍ତମାନ ପ୍ରତ୍ୟେକ ଲୋକ ହନ୍ତସନ୍ତ ହୋଇ କୌଣସି କାମଧନ୍ଦା କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଭିତରେ, କରୋନା ପିରିୟଡ଼ ଭିତରେ ଦୁର୍ବଳ ହୋଇଯାଇଥିବା ଭିତରେ ପୁଣି ଏହି ଖରା ସମସ୍ତଙ୍କୁ ଆହୁରି ଦୁର୍ବଳ କରିବାକୁ ଯାଉଛି। ଖରା ଲାଗି ଲୋକ ତାଙ୍କର ଦୈନନ୍ଦିନ ଜୀବନରେ ଯାହା କରିକିରି କେନ୍ସି ଜିନିଷ୍ କର୍ବାର୍ ଲାଗି ଅସୁବିଧା ସମ୍ମୁଖୀନ ହେଉଛନ୍। ରାସ୍ତାଘାଟ ପୁରା ଛିନ୍ଛାନ୍ ହେଇଯାଉଛେ ଦିନର 10ରୁ, କେନ୍ସି ଦୋକାନ ବଜାର ବି ଚଲ୍ବାର ନାହିଁ, ବହୁତ ଅସୁବିଧା ଫେସ୍ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ପଥିକ ଅଛନ୍ ବାଟରେ ପାନୀର ବ୍ୟବସ୍ଥା ବି ଟିକେ ସରକାର କରବାର କଥା, ସେଟା ବି ତ ନାଇଁ ଜଣା ପଡ଼୍ବାର୍, ନାଇଁ ଦିଶବାର୍ କେନେ କରୁଛନ୍। ଯେ ଆମେ ଯଦି କେନ୍ସି ହିସାବରେ ପ୍ରକୃତିକେ ଅନାବଶ୍ୟକ ପରିମାଣରେ ହସ୍ତକ୍ଷେପ କର୍ମା, ଉପଯୋଗ କର୍ମା, ପ୍ରକାରାନ୍ତରେ ତାର ଗୋଟେ କୁପ୍ରଭାବ ଆମର ଉପରେ ରହିଛି। ଧରାଯାଉ ନଦୀରେ ମୃତ୍ୟୁଆ କ୍ଷୟ ଯୋଗୁଁ ଯଦି ବାଲି ଜମା ହେବା ବେଶୀ, ଏବଂ ସେଇ ବାଲି ଯେତେବେଳେ ତାପମାତ୍ରା ଗ୍ରହଣ କର୍ବ ଆଉ ସେଇ ତାପମାତ୍ରା ସେ ରଖି ନେବାରେ ସେ ରେଡିଏଟ୍ କର୍ବା, ବିଚ୍ଛୁରଣ କର୍ବା, ପରିବେଶର ତାପମାତ୍ରା ବୃଦ୍ଧି ହେବାଟା ସ୍ୱାଭାବିକ। ଦିନ ଯେତ୍କି ବଢ଼ୁଛେ ତାତି ସେତ୍କି ବଢ଼ବାକେ ଲାଗିଛେ, ଖରାକେ ଦେଖି ସତର୍କ ଆର୍ ସଚେତନ ରହିବା ନିହାତି ଦରକାର। ବରଗଡ଼ନୁ ମନୀଷ ଶର୍ମାରୁ ସୋନପୁରନୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।